କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ବିପୁଳ ପରିମାଣରେ ଚୋରା ମଦ ଜବତ କରିବା ସହିତ ମଦ ବ୍ୟବସାୟୀ ଜୈନେକା ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବିକ୍ରି ଓ ନିଶା କାରବାର ବୃଦ୍ଧି ହେତୁ ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକ ସମୟରେ ହିଂସାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳୁଛି, ଯାହାର ମୁଖ୍ୟ କାରଣ ହେଉଛି ବିପୁଳ ମାତ୍ରାରେ ବିକ୍ରି ହେଉଥିବା ଚୋରା ମଦ। ସେଥିପାଇଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରାଇବା ଓ ଚୋରା ମଦ ବିକ୍ରିକୁ ରୋକ ଲଗାଇବାକୁ ଉଦ୍ୟମ ଜାରି ରଖିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ଆଇଆଇସି ତପନ କୁମାର ପରିଡ଼ା ଏକ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଗତକାଲି ଗାଙ୍ଗପଡ଼ା ଅଞ୍ଚଳର ଚୋରା ମଦ ବିକ୍ରି କରୁଥିବା ଜନିକା ମହିଳାଙ୍କ ଘରୁ 75 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସଞ୍ଜୟ କୁମାର ପଣ୍ଡା, ସାମାଜିକ କର୍ମୀ। ପଟ୍ଟାମୁଣ୍ଡିରେ ଦିନକୁ ଦିନ ଚୋରା ମଦ କାରବାର ଆଉ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରାତ୍ମ ବଢ଼ି ଚାଲିଛି। କିନ୍ତୁ ଆଜି ଧନ୍ୟବାଦ ଦେବି ପଟ୍ଟାମୁଣ୍ଡେଇ ଆଇଆଇସିଙ୍କୁ ଆଉ ତାଙ୍କ ଟିମ୍କୁ, ଯିଏକି ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ଏକ ଚୋରା ମଦ ବିପୁଳ ସଂଖ୍ୟାରେ ଚୋରା ମଦ ଜବତ କରିବା ସହିତ ଏକ ମହିଳାକୁ ଗିରଫ କରିଛନ୍ତି। କିନ୍ତୁ ଏକ୍ସାଇଜ୍ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ପାଲଟି ଯାଇଛି ପଟ୍ଟାମୁଣ୍ଡେରେ। ଏକ୍ସାଇଜ୍ ଚୋରା ମଦକୁ ଧରିବା କଥା, କିନ୍ତୁ ଏକ୍ସାଇଜ୍ ଚୁପଚାପ ବସିଥିଲା ବେଳେ ଯାହା ହଉ, ଆଜି ପଟ୍ଟାମୁଣ୍ଡେଇ ପୋଲିସ ସକ୍ରିୟ ହୋଇ ଆଜି ଚୋରା ମଦ ଜବତ କରିବା ଦ୍ୱାରା ପଟ୍ଟାମୁଣ୍ଡେ ଅଞ୍ଚଳବାସୀରେ ଆନନ୍ଦର ଲହରୀ ବି ଖେଳି ଯାଇଛି। ଆଉ ମୋର ଆଇଏସିଙ୍କୁ ଅନୁରୋଧ, ଆଗକୁ ବି ଏଇଭଳିଆ ଚୋରା ମଦ ଚଢ଼ଉ ଜାରି ରଖନ୍ତୁ, ଆଉ ପଟ୍ଟାମୁଣ୍ଡେରେ ଅସାଧ୍ୟ ଦ୍ୱାରାତ୍ମ କମୁ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ।